ଆରେ ଏଇଟା ଲଗେଇକି ବାନ୍ଧୁନୁ ହେଇଟା ସଦାବେଳେ 12 ଥର 5 ଥର ଖୋଲିବୁ ନା 5 ଥର ଲଗେଇବୁ କଣ ହେତିକି କଣ କାଇଁ କାମ କାଇଁ ମୋ କଣ ରାତି ପାଇଲେ ପୁରା କାର୍ତ୍ତିକ ପୂର୍ଣ୍ଣମୀ ମୋର ଆଉ 4 ଦିନ ରହିଲା ମୋର କେତେ ଟେଣ୍ଟ ହବ ଏଠି ଡୋର ରଖେ ଆଉ ସେ ପିଲା ସବୁ କହିଲେ ହଁ ଏଇଟା ଏପଟୁ ଚଢ଼ିକିନା ବାନ୍ଧ ଗେଟ୍ ରାଖ ଏପଟକୁ ଆଣେ ତଲିରୁ ବାଉଁଶରା ଆଣେ ଏ ବାନ୍ଧିବା ପ୍ରଣାଳୀ ତତେ କେତେ ଦିନ ଗଲେ ଶିଖେଇବି ଏଠିକା ଦେଖ କେମିତି ବାନ୍ଧୁଛି ହାତରିକା ଆଉ କେତେ ଦିନ କାମ କଲେ ହବ କି ଆମେ ତ ନିଜେ ଆସିକି ଯଦି ମାଲିକ ବାନ୍ଧିବୁ ତାହେଲେ ଆମର ତ ସମ୍ମାନ ଯୋଡ଼ି ହବ ଏଇଟା ଆଣେ ଭିଡ଼ି ଆଣେ ଦେଖ ଏଇଟା ଟିକେ ମୁଣ୍ଡ ଦେଇକି ଟିକେ ଭିଡ଼ିକି ବଳ ଖର୍ଚ୍ଚ ଟିକେ ଦରକାର ହେଲା ବାଗେଇକି ବାନ୍ଧିଲେ ହବ ସିନା ଆଉ କେତେ ଦିନ ଗଲେ କାମ ଶିଖିବୁ ଆମେ ଜୋରନ୍ଦା ମଠରେ ଯାଇକି ଯୋଉ ବାନ୍ଧୁଛୁ 3 ମାସେ ସେଇ କାମ କିଏ ତମେ କରିପାରିବ ଦିନେ ଏଠିକି ଯିବନି ଆଜି କରି ମୁଁ ଆଜି ମାଲିକ ହେଇଛି ହେଲା ଦେଖେ ଏଠି ଗୋଟେ ଭିଡ଼ିକି ବାନ୍ଧେ କେତେ କହିବୁ ଏଠି ଗୋଟେ ଭିଡ଼ି ବାନ୍ଧ ଫିନିସିଂ ରହୁ ହେଲା ଏ ପିଲା କାହିଁ ସଦାବେଳେ ଯାଉଛୁ କାମ ଦେଖେ ମୁଁ ଆଉ ଡେରି ପାରୁନି ଏଠି କାମ ଏଟା କାମ ସରିଲେ ପୁଣି ହେଠିକି ଯିବା ଏ ରଙ୍ଗିଲା ଟେକି ବାନ୍ଧେ ପରେ ଏ ପିଲା ଏମିତି ଏଠି ଆସି ମୁଁ କାଟି ଦଉଛି ଇଏ ଟିକେ କାମ କଲେ କାମ ଉଠିବ ଏମାନେ ଶଳେ ଖାଲି ଅନ୍ୟ ଆଡ଼େ ହେଇକି କିଛି କାମ ଉଠଉନାହାନ୍ତି ଦେ ବାଟ ମାଲ ଉଠା ଆଗ ଉଠା ହଁ ତୁ ହେଇଟା ହେତିକି ବେଳୁ ଆଲି ବାନ୍ଧୁଛୁ କୋଣାର୍କ ମନ୍ଦିର ତିଆରି କଲା ଭଳିଆ ମତେ ଲାଗୁଛି ଆଉ କଣ କରିବା ଆରେ ପଇସା ହାଡ଼େ ହାଡ଼େ ନଉଛ ଯେମିତି କାମ ଦାମ କରିବା କରୁନୁ କରୁଛ ଏଟା ତ ଖେଳ ହର ଲାଗିଛି ଆଉ ଏଟା ବେକୁ ବାନ୍ଧିକି ଆଉ କେତେ ପିଲା ଆଇଲା ଆଜି 5 ଜଣ ଅଛନ୍ତି 5 ଜଣ ଆଉ ସେମାନେ ବିରଞ୍ଜ ହେରିକା ଜୟ ହେରିକା ରବି ହେରିକା ତାକୁ ଡାକିକି ଆଣିକି ଏଇଟା ଟୋଟାଲ ବାନ୍ଧେ ଏଇଟା ସଇଲେ ହେଠିକି ଯିବ ଆଉ ଟିକେ ଶୁଣୁ ତମ 5 ଜଣକୁ ଯାଇକି ଆଣିକି ଥଣ୍ଡା ଗୁଟକା ସିଗାରେଟ ହେରିକା ତମର ଯାହା ହଉଛି ଆଣିକି କାକୁ କରି କାମ କର ମୁଁ ଆର ସାଇଡିକି ଯାଉଛି ମୁଁ 10ଟା 15ରେ ଆସିବି କାମ ଯେମିତି ସବୁ ଫିନିସିଂ ହେଇଥିବ ଆଇଲେ ପୁଣି ଗେଟ୍ କାମ ଅଛି ଯା କେତେ ଅନ୍ୟ ମନସ୍କ ରହୁଛ କୁଆଡେ ଫୋନ କୁଆଡେ ଆ ପାଖରେ ଗପୁଛ କାମ ଉଠିବ କେତେବେଳେ ମ ଆରେ ଆମେ ତ ଥାଉ ତମେ ଠକୁଛ ନଥିଲା ବେଳେ ତ ତମେ କଣ କରୁଛ କାଲି ରାତିରେ ହେଲା ହେଇଛି ଆଉ ଶୁଣୁ ସବୁ ପିଲା ଅଛନ୍ତି ତୁ ଏଇ ଗୋଟକୁ ଆସେ ମୁଁ ଆଣିଛି ଗୋଟେ ରଖିଦେ ନେ ଓହ୍ଲେଇକା ଆଉ ଓହ୍ଲେଇବୁ କେତେବେଳେ ମୁଁ ସମସ୍ତେ ଜାଣିବେ ତୁ ତୋର ଓହ୍ଲେଇକି ନଉନୁ ଆଉ ଧର କ୍ୟାଚ୍ କ୍ୟାଚ୍ ନାଇଁ ରଖିଦିଏ ଏଠି ରଖ ଏଇଟା ଆରେ ଏଇ ଜାଗା କଣ ଚାରିଆଡେ କହୁଛୁ ନିଜେ ହେପଟେ ତୋ ଭାଡା ଖାଇମୁ ତ ଫାଡ ଆଣି ଚାଛୁନୁ ଆରେ କଣ ଏମିତି ଖେଳୁଛ ନା କଣ ଖଳା ବାଡ଼ି ଚାଲିଲା ଭଳିଆ ଚାଞ୍ଚୁଛ ଆଉ ଦିନାକ ଲାଗୁ ନହେଲେ ତ ଆରେ ଏଟା ସବୁ କେତେ ଅଛି ଏଠୁ ହେଲେ ଗେଟ୍ ହବ ଗେଟ୍ ହେଲେ ଠାକୁରଙ୍କ ବିଲ ହବ ଏଟା ଆମର ପାର୍କିଂ ହଉଛି ପାର୍କିଂ ସବୁ ଏରିଆ ଏରା କିଛି ସଫା କରୁନ କାହିଁକି ଆରେ 8 ଦିନ ଲାଗିବ କଣ କାର୍ତ୍ତିକ ପୂର୍ଣ୍ଣମୀ କରିବୁ କୋଉ ଦିନ 8 ଘଣ୍ଟାରେ ସରିବ କାମ ହେଇଛି ପଇସା ନେବ କାମ ଚାଲୁ ଏପଟେ ସବୁ ଟେକାଟେକି କରିକି ଏପଟେ ସବୁ ପରିଷ୍କାର କରିବ ସେପଟେ ଫାଲ୍ଟା କରିସାରିଲେ ଅନ୍ୟ ଯୁଆଡେ ଯିବ ହେଲା ଏଠି ଶୁଣ ଆମର ଏଠି ଆମର ଶୁଣ ଆରେ ଯାଉଛ କଣ ଆମର ପୁରା ଏଠି ମାଝିମାରେ ଖାଇବାକୁ ଦିଆହଉଛି 7 ଦିନିଆକ ଦିଆଯିବ ଆପଣ ଆସି ଖାଇବେ ଭାଇଟି ପୁରା ଆରେ ତଡ଼ିନି କିଛି ଗୋପାଲ ଭୟ ଏ ମାମୁଁ କଣ ଏରା କଣ ଏମିତି କଣ ଚାଲିଛି ମଦ ଫଦ କଣ ଦଉଛ ଲୋକ କହୁଛନ୍ତି ଆରେ ମଦ ଫଦ ଟିକେ ଦେଲେ କାମ ଉଠିବ ନା ଆଉ ଆରେ ଯୋଡେ ଅଣ୍ଟା ଦରକାର ବହି ତ ଧରିକି ମାଲ ହେଠୁ ଗଡେଇକି ଆଣିଲା ବେଶୀ ପିଲା ଦେଖୁଛୁ କାର୍ତ୍ତିକ ପୂର୍ଣ୍ଣମୀ ହଉଛି ଏଥରକ ମନ୍ଦିରରେ ଯେ କଣ କେମିତି କଣ ଆମର ଏଠି ବଡ ଯାତ୍ରା ଆମ ଓଡିଶା ଫେମସ କହିଲେ ଚଳିବ ଯେ ମାମୁଁ
ଏଇଥରକ ତ ସବୁ ଦାୟିତ୍ୱ ତମକୁ ଦିଆଯାଇଛି। ହଁ ହଁ ମୁଁ ତ ସଦାବେଳେ ମାଇକି ସବୁ ବର୍ଷ ନଉଛି ସବୁ ବର୍ଷ ନଉଛି। ଯେ ଏ ବର୍ଷ ତ କାଇଁ କପଡ଼ା କିଛି କିଣିନ? କିଣିଛି ନା କୋଉଠି କିଣିଛ? ସେଟା ଚିରା ଫଟାରେ ଚାଲିଛି ପିଆଜ ପକେଇ ପକେଇ। ଦଶହରାକୁ ଢେର କପଡ଼ା କିଣା ହେଇଥିଲା। ନାଇଁ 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 ସେଇଟା ସବୁ ଆଡଜଷ୍ଟ କରିବି ନା ମୁଁ ଆଉ ଚିରା ଫଟା ଦେବିନି ମୁଁ ଚାଲିବ କିନ୍ତୁ ମୋ ସଂସ୍ଥା। ନାଇଁ ନାଇଁ ଏଥର ମୁଁ ତାହେଲେ କମିଟିରେ କହିବି। ନାଇଁ ନାଇଁ ମୁଁ ପୁରା ଦାଣ୍ଡ ତକ ନୁହଁ କି ଗେଟ୍ ଶୋ ସା ପୁରା ଡିଜାଇନଟା କରିବି। ଅନ୍ୟ ଗୁରା ଯୋଉରା ତଳପଟିଆ ଦବା କଥା ହେରା ମାରିଦେବି ଆଉ। ନାଇଁ ନାଇଁ ଏଥର କମିଟିରେ କହିବି ତମେ କିଛି ନାହିଁ। କିନ୍ତୁ ମୁଁ କହିଛି କି ମୁଁ ନାଇଁ ନାଇଁ ମୁଁ କାଳିଆ ବଳିଆକୁ ଦେଲେ ଭଲ ହେଇଥାନ୍ତା। କାଳିଆ ବଳିଆ ଗିଳି ଦେବି। ନାଇଁ ନାଇଁ ତମେ କିଛି ନୁହଁ। ନାଇଁ ତମେ କିଏ ଦେଲା? ମୋ ମିସ୍ତ୍ରୀ ବନମାଳି ହଁ ସିଏ ଯେତେ ପର୍ଯ୍ୟନ୍ତ ଥିବ ହଁ। ମୁଁ କାହାକୁ ଡରିନି। ନା ଡରିବନି ଯେ ମୁଁ ଖୋଲା କଥା କହୁଛି। ତମକୁ କିଏ ଦେଲା ଏଇଟା? ସେ ପିଲା କାମ ଅଲଗା। ଆଜି କମିଟି ତା ଯୋଗୁ ମତେ କାମ ଟିକେ ମିଳୁଛି। ମତେ କହିଲେ ହଜାର ହବ। ଆଜି ମନ୍ଦିର କୋଉ କାଳିଆ ବଳିଆ କଥା ମୋ ଆଗରେ କହିବୁନୁ। ଆଜି ମନ୍ଦିର କମିଟି ବସିବ। ମୁଁ ଆଜି ପକେଇବି କଥା ତମର ଯେମିତି ନେବେ ଟେଣ୍ଡରଟା ନେବେ ଆଉ ଜଣକୁ ଦେବେ ହେଲା। ମୁଁ ଯାଉଛି। ତୁ ତ ମୋ ପଛରେ ସଦାବେଳେ ଏଇ ଧନ୍ଦାରେ ଲାଗିଲୁ ଆଉ। ଆକୁ ଦେବି ତାକୁ ଦେବି। ଆରେ ଯେତେ ଲାଗିଲେ ମୋର କିଏ କଣ କରି ପକେଇବ? ଟିକିଏ ବଙ୍କା ବି କରିପାରିବନି ହେଲା। ଏମିତି କେତେ ଲାଗୁଛ ଲାଗ।